ଆସନ୍ତୁ ବାଣପୁରର ଭଗବତୀ ମନ୍ଦିର ବୁଲିଯିବା। ଏବେ ବାଣପୁର ବଜାର ଭିତରେ ଆମେ ଭଗବତୀ ମନ୍ଦିର ଆଡ଼କୁ ଯାଉଛେ। ଏବେ ଆମେ ଭଗବତୀଙ୍କ ପୀଠରେ ପହଞ୍ଚି ସାରିଛେ। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ଭଗବତୀ ମନ୍ଦିରଙ୍କର ମୁଖ୍ୟ ଦ୍ୱାର। ଆଉ ଏଠି ସବୁ ଭୋଗ ଦୋକାନ ବି ରହିଛି। ଏଇ ଦେଖନ୍ତୁ ମନ୍ଦିର ଭିତରକୁ ଯିବାର ରାସ୍ତା ଏଇଟା। କିନ୍ତୁ ମୁଁ କହି ରଖୁଛି ଯେ ମନ୍ଦିରର ଠାକୁରାଣୀକୁ ଆମେ ଦର୍ଶନ କରିପାରିବାନି ମୋବାଇଲ ଫୋନ ମାଧ୍ୟମରେ, କାହିଁକିନା ତା ଭିତରେ ଭିଡ଼ିଓ ସୁଟିଂ ଆଲାଉ ନାହିଁ କି ଫଟୋ ଉଠାଇବା ଆଲାଉ ନାହିଁ ଏଇଟା ମାଆଙ୍କର। ତେଣୁ ଆମେ କେବଳ ମନ୍ଦିର ବେଢ଼ା ଭିତରେ, ଏଇଠି ଦେଖନ୍ତୁ ମନ୍ଦିର ବେଢ଼ା ଭିତରେ ଆମେ ପଶିଲେ ଆଉ ବହୁତ ସୁନ୍ଦର ଲାଗିବ ଏ ଜାଗା। ଆଉ ବିଭିନ୍ନ ଭକ୍ତମାନେ ମଧ୍ୟ ବିଭିନ୍ନ ଆଡ଼ୁ ଏଠିକି ଆସନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ବି ସେମାନଙ୍କର ହେଲା ପରେ ସେମାନେ ଏଠାରେ ବି ମାନସିକ ଭୋଜି ବି କରିଥାନ୍ତି। ମାଆ ବହୁତ ପ୍ରତ୍ୟକ୍ଷ। ଏଇ ଦେଖନ୍ତୁ, ଏଇ ହେଉଛି ଭଗବତୀଙ୍କର ମନ୍ଦିର। ଏବେ ଦେଖନ୍ତୁ ମନ୍ଦିରର ବେଢ଼ା ଭିତରର ଦୃଶ୍ୟ। ଏଇ ଦେଖନ୍ତୁ ଏଇଟା ହେଉଛି ମନ୍ଦିର, ବାଣପୁରର ଭଗବତୀଙ୍କ ମନ୍ଦିର ହେଉଛି ଏଇଟା। ବିଶେଷ ବଡ଼ ମନ୍ଦିର ନୁହେଁ, ଛୋଟ ମନ୍ଦିର। ପାର୍ଶ୍ୱ ଦେବତା, ମନ୍ଦିର ବେଢ଼ା ଭିତରେ ଥିବା ପାର୍ଶ୍ୱ ଦେବତା ଗଣ। କେବେ ଥରେ ପ୍ଲାନିଂ କରନ୍ତୁ ଏଠିକି ବୁଲି ଆସିବା ପାଇଁ, ବହୁତ ସୁନ୍ଦର ଜାଗା। ମାଆଙ୍କ ଦର୍ଶନ କରି ନିଶ୍ଚୟ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆସନ୍ତୁ କେବେ ଥରେ।